बढ़ुछि बीजेडी गोष्ठी कंदल सारा ओडिशा रे तीव्र हेउछि गोष्ठी विवाद दोहली जाउछि बीजेडी संगठन पारादीप रे पुणी जोर धरिला मुसा उपाख्यान बीजेडी रे एबे उग्र रूप नैछि गोष्ठी कंदल दल भितरे केते जण ढोल भितरे मुसा भली काम करिछन्ति बोली कहिछन्ति पूर्वतन बीजेडी विधायक संबित राउत राय एबे से मुसा मानको चिन्हट करबा सह मुसांकु ढमणा साप द्वारा निपात करबा समय आसीछि साधारण निर्वाचन को एहारि भितरे मासेरु अधिक समय हे सारलानि किंतु पारादीप बीजेडी रो समीक्षा बैठक बसी नथिला बहु बाद विवाद परे जाई कि बैठक बसिला पूर्वतन विधायक संबित राउत राय समेत कांग्रेस रो आसी बीजेडी रे मिसिथिबा अरिंदम सर्खेल मध्ये उपस्थित रहिथिले किछि दिन पूर्वे ढोल भितरे मुसा उपाख्यान कहि चर्चा को आसीथिले संबित राउत राय एठी प्रश्न उठुछि क्षमता रु जिबा परे भांगी जिबो कि बीजेडी जंगुली मुसा चुचुंद्रा केते कोन छ मु गुटे कथा कहि पुरा अमर ଭର୍ତ୍ତି ଥିଲା ତୁମେ ଖାଉଥିଲ ଭଲରେ ଥିଲା ଆମକୁ ଜାଣିପାରୁନଥିଲ ଆଜି ଆମେ ଅମାର ଖୋଲି ତୁମେ ଖାଇ ଖାଇ ନଷ୍ଟ କରୁ ଏବେ ତୁମର ସ୍ଥିତି ଗୋଟେ ଅମାର ଖାଲି ଆମର ଆମେ ସରକାର ନାହୁଁ ତ ତୁମେ ଗାତକୁ ଯିବ ଗାତକୁ ଗଲେ ସାପ ଓବିଏସ୍ଲି ତୁମେ ପଛରେ ଯିବ ହେଲା ତେଣୁ ବ୍ୟସ୍ତ ହେବାର ନାହିଁ ଆଜି ଯେଉଁ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ସିଏ ଡାକିଥିଲେ ଗୋଟିଏ ବନ୍ଧୁ ମିଳନ ଏବଂ ମୋର ଚାରିଟାକୁ ଜିଲ୍ଲା ପରିଷଦ ଡାକିଥିଲେ ଦୁଇଟା ବ୍ଲକର ଚେୟାରମ୍ୟାନ୍ଙ୍କୁ ଡାକିଥିଲେ ସମସ୍ତେ ଆସିଥିଲେ ତ ବନ୍ଧୁ ମିଳନ ମାନେ ନୁହେଁ ଆପଣ ପରାକାଷ୍ଠା ପ୍ରଦର୍ଶନ କରିବେ ବନ୍ଧୁ ମିଳନର ମାନେ ଗୋଟିଏ ଅଭାବନୀୟ ପରିସ୍ଥିତି ହେଇଛି ବିଜୁ ଜନତା ଦଳ ଦୀର୍ଘ ବର୍ଷ ଶାସନ ପରେ ଆଜି ପରାଜୟ ବରଣ କରିଛି ବିରୋଧୀ ଦଳର ସେ ଜାଗାରେ କର୍ମୀଙ୍କର ମନୋବଳକୁ କେମିତି ବଢ଼େଇବା ସେ ପରିପ୍ରେକ୍ଷୀରେ ଆଜି ଡକା ହେଇଥିଲା ଆମେ ସବୁ ଆସିଛୁ ସଭାପତି ନାହାନ୍ତି ସଭାପତିଙ୍କର କର୍ତ୍ତବ୍ୟ ଥିଲା ଏଇ ଜିନିଷଟା ସେ ଆଗରୁ ଡାକିବା କଥା ସେ ଯେତେବେଳେ ବିଳମ୍ବ କଲେ କାର୍ଯ୍ୟକାରୀ ସଭାପତି ତାଙ୍କ ଦାୟିତ୍ୱ ନେଲେ ସେ କହିଲେ ଆସିବା କଥା ଏଠି ବିଜୁ ଜନତା ଦଳ ହଉଛି ମାନେ ସିଏ ମଧ୍ୟ ଆସିବା କଥା ସଭାପତି କାହିଁ ଆସିଲେନି ମୁଁ ତାହା କହିପାରିବି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।